ଧନୁଲି, ତମ ମୋମୋ ରେଡି। ଭଲ ଅଛି। ତ ଧନୁଲିର ଫରମାଇଶରେ ମୁଁ ଆଜି ଚାଲିଲି ମୋମୋ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ବନ୍ଧାକୋବି ଗାଜରକୁ ଏମିତି ଛେଲି ଦେବେ। ଯଦି ଆପଣଙ୍କ ପାଖରେ ଚପର ଥିବ, ଚପର ସାହାଯ୍ୟରେ ଇଜିଲି ହେଇପାରିବ। ଦେନ୍ ଏଠି କ୍ୟାପ୍ସିକମ୍, ଅଦା, ରସୁଣ ଆଉ ପିଆଜକୁ ଟିକ୍ ଟିକ୍ କରି କାଟିଦେବେ। ଏଇଠି ଦେଖନ୍ତୁ, ମୁଁ ମଇଦା ବଦଳରେ ଆଜି ମୁଁ ଅଟା ୟୁଜ୍ କରୁଛି, ଯେହେତୁ ଅଟା ଆମ ଦେହ ପାଇଁ ହେଲ୍ଦି। ତ ଅଟାରେ କିଛି ପାଣି ଦେଇକି ତାକୁ ଚକଟିକି ତା'ର ଗୋଟେ do ବନେଇଦେବେ। ଦେନ୍ ଏଠି ମୁଁ କଢ଼େଇରେ କିଛି ପାଣି ଦେଇ ଗରମ କରି ସୋୟାବିନ୍କୁ ସିଝେଇ ଦେଲି। ଆଉ ସୋୟାବିନ୍ ସିଝି ସାରିଲା ପରେ ତାକୁ ହାଲକା ଗ୍ରାଇଣ୍ଡ କରିଦେବେ, ବହୁତ ସାରା ପେଷ୍ଟ କରିବେନି। ଦେନ୍ ଏଠି କଢ଼େଇରେ କିଛି ତେଲ ଦେଇ କଟା ଯାଇଥିବା ଅଦା, ରସୁଣ, ପିଆଜ ପକାଇବେ। ପିଆଜ ଟିକେ ରେଡ଼୍ ରେଡ଼୍ ହେଲେ ସେଥିରେ ଆଉ ବାକି ଯାହା ଭେଜିଟେବୁଲ୍ ସବୁ ପକାଇବେ। ସେଥିରେ କିଛି ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଭିନେଗାର ଆଉ ସୋୟା ସସ୍ ଦେଇ ତାକୁ ଘାଣ୍ଟିବେ। ଜମା ବି ଘୋଡ଼ଣୀ ଦେବେନି, ଘୋଡ଼ଣୀ ଦେଲେ ବହୁତ ସାରା ସିଝିଯିବ। ଦେନ୍ ଏଇଠି ଷ୍ଟଫିଂ ଆମର ରେଡ଼ି ହେଇଗଲା। ଆଉ ଏଠି ଯେଉଁ ଅଟା ଚକୁଡ଼ିକି ରଖିଥିବା, ତାକୁ ଗୋଲ ଗୋଲ କରି ରୁଟି କଲା ଭଳିଆ ତାକୁ ସେପ୍ ଦେବେ, ରୁଟି ଭଳିଆ। ତ ସେକୁ ମୋମୋ ସବୁ ସାଇଜ୍ ସାଇଜ୍ ହେବା ପାଇଁ ତାକୁ ଏଇ ଗ୍ଲାସ୍ ସାହାଯ୍ୟରେ ଏମିତି ଚାପିକି ବାହାର କରିଦେବେ, ଯାହାଫଳରେ ସବୁ ଆମର ମୋମୋର ଯେଉଁ ଆମର ଯେଉଁ ଅଟା ଚକୁଡ଼ିଥିଲୁ, ସେଇଟା ଆମେ ସାଇଜ୍ ସାଇଜ୍ କରିକି ବାହାରି ପାରିବ। ତାପରେ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ଏଇଠି ଭିତରେ ଫିଲ୍ କରିବେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରୁଛି, ତ ମୋର ସେପ୍ ଟିକେ ଏପଟ ସେପଟ ହେଇଛି, ସେଥିପ୍ରତି ବେଶୀ ଧ୍ୟାନ ଦେବେନି। ତ ଏଇଠି ଦେଖନ୍ତୁ, ମୋର ସବୁ ମୋମୋ ଏବେ ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ, ତାକୁ ମୁଁ ଷ୍ଟିମ୍ ଦେବି। ଷ୍ଟିମ୍ ଦେବେ, ହାଲକା ତେଲ ଲଗାଇବେ। ଯଦି ବଟର୍ ଥିବ, ବଟର୍ ବି ଲଗାଇ ପାରିବେ। ଦେନ୍ ଏଠି ତାକୁ 10 ମିନିଟ୍ ପାଇଁ ଷ୍ଟିମ୍ ଦେବେ। ଏଇଠି ଦେଖନ୍ତୁ, ଏଇଠି ଆମ ମୋମୋ ପୁରା ରେଡ଼ି ହେଇଯାଇଛି। ଦେନ୍ ତାକୁ ପ୍ଲେଟ୍ରେ ସର୍ଭ କରିଦେବେ ଆଉ ସେଥିରେ କିଛି ଚାଟ୍ ମସଲା ପକାଇଦେବେ। ଏଇଠି ଆମର ମୋମୋ ପୁରା ଖାଇବା ପାଇଁ ପୁରା ରେଡ଼ି। ଦେନ୍ ଏଠି ମିଓନିଜ୍ ଆଉ ରାଗ ଯେଉଁ ସସ୍, ସେଥିରେ ଲଗାଇ ଖାଇବେ। ବହୁତ ହି ଟେଷ୍ଟ ହେଇଥିଲା। ଆପଣ ବି ନିଶ୍ଚିନ୍ତ ଏମିତି ଥରେ ବନେଇକି ସମସ୍ତେ ଖାଆନ୍ତୁ। ଦେଖନ୍ତୁ, ମୋ ଧନୁଲି ତ ପୁରା ଥାଳିଆ ଚାଟି ଚୁଟି ଖାଇ ଦେଇଛି ପୁରା।